ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ରାଜ୍ୟ ସଭାପତି ଅଛି। କଣ ହେଇଛି ଘଟଣା? ଦେଖନ୍ତୁ, ଆମେ ଆମର ନ୍ୟାଯ୍ୟ ଦାୟ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିଏମ୍ଜିରେ ସରକାରଙ୍କର ଅନୁମତି ନେଇକି ଆମେ ଆଜି ଧାରଣା ଦେଉଥିଲୁ। ଆଇଆଇସି ମହୋଦୟ ଏବଂ ଏସିପି ମହୋଦୟଙ୍କୁ ଆମେ ଦେଖା କରି ଆଜି ଆମ ତାରିଖ ଥିଲା ଏବଂ ଆମେ ଡେଲିଗେସନ୍ ଟିମ୍ ମଧ୍ୟ ଯାଇକି ଆଡିସନାଲ ସେକ୍ରେଟାରୀଙ୍କୁ ଅଲରେଡି ଦେଖା କରିକି ଆସିଛୁ। ଆମର ଆଲୋଚନାର କାର୍ଯ୍ୟକ୍ରମ ସରିଥିଲା। ସରିଲା ପରେ ଫାଇନାଲ ସ୍ତରରେ ଥାଇ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲୁ ଏବଂ ପିଲାମାନେ ଅଲରେଡି ପ୍ରସ୍ତୁତ ଥିଲେ ବିଭିନ୍ନ ଜିଲ୍ଲାକୁ ଯିବା ପାଇଁ। 30 ଗୋଟି ଜିଲ୍ଲାରୁ ପିଲା ଆଜି ଆସିଥିଲେ। ତ ସେଠି ସୌମ୍ୟରଞ୍ଜନ ସାହୁ ଯିଏକି ଆମର ଧନ୍ଦାମୂଳକ ପ୍ରଶିକ୍ଷକ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାରେ, ସେ ଗୋଟିଏ କମ୍ପାନୀ ନେଇଛନ୍ତି। ଗୋଟେ କମ୍ପାନୀ ନିର୍ଦ୍ଦିଷ୍ଟ କମ୍ପାନୀର ମାଲିକ, ତାଙ୍କ କମ୍ପାନୀ ହେଉଛି ଆସେନ୍ସିଭ୍ ଏଡୁକେୟାର। ସେ ପିଲାମାନଙ୍କୁ ଶେଷ 3 ବର୍ଷ ହେଲା ଯୌନ ଶୋଷଣ କରୁଛନ୍ତି, ନିର୍ଯାତନା ଦେଇ ଆସିଛନ୍ତି ଏବଂ ରାତି ଅଧିଆ ଛଟେଇ ମଧ୍ୟ କରୁଛନ୍ତି। ଇଭିନ୍ ଶାରୀରିକ ବିକଳାଙ୍ଗ ପିଲା ସିପୁନ ମହାନ୍ତି ଗୋଟେ ପିଲାଟି ଚାଲି ପାରୁନି, ହ୍ୟାଣ୍ଡିକ୍ରାଫ୍ଟ ପିଲା, ତାକୁ ମଧ୍ୟ ଡରେଇ ଧମକେଇକି ରଖିଛନ୍ତି ଏବଂ ସେ ସୁଇସାଇଡ୍ ପାଇଁ 2 ଥର ଆଟେମ୍ପ୍ଟ ନେଇଛି। ମୁଁ ଆପଣଙ୍କୁ ସବୁଥର ଡକୁମେଣ୍ଟସ୍ ମଧ୍ୟ ତାକୁ ପ୍ରୋଭାଇଡ୍ କରିବି। ତ ଏଇ ଯେଉଁ ବଚସା ଆଗରୁ ଚାଲିଛି, ତା ସଂଘର ପିଲାମାନେ ମଧ୍ୟ ତାଙ୍କ ଉପରେ ବ୍ୟକ୍ତିଗତ ସ୍ତରରେ ରାଗ ଥିଲା ଏବଂ ଆମେ ସମଗ୍ର ପିଲାଙ୍କୁ ବୁଝେଇ ରଖିଥିଲୁ ଆମର ଦାବି ସରକାରଙ୍କ ପାଖରେ ରହିବ, କୌଣସି କମ୍ପାନୀ ପାଖରେ ରହିବ ନାହିଁ। ବ୍ୟକ୍ତିଗତ ସ୍ତରରେ ମୋତେ ମଧ୍ୟ ବହୁତ ହଇରାଣ କରିଛନ୍ତି। ଆପଣ ପାହାଳ ପୋଲିସ ଷ୍ଟେସନରେ ମୋ ନାଁରେ 1.5 ବର୍ଷ ତଳେ ମିଥ୍ୟା ମକଦ୍ଦମା କରିଥିଲେ। 41ରେ ମୁଁ ବେଲ୍ ହେଇକି ଆସିଥିଲି। ତତ୍କାଳୀନ ଯେ ଆଇଆଇସି ଥିଲେ ମୋତେ ଛାଡ଼ିଥିଲେ ଏବଂ ମିଥ୍ୟା ଅଭିଯୋଗ ବୋଲି ଜାଣିପାରିଥିଲେ। ସେହି ସମୟରୁ ମୋ ଉପରେ ଏବଂ ସଂଘର ଯେଉଁ ଆଗଧାଡ଼ିର କାର୍ଯ୍ୟକର୍ତ୍ତାଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ ସେ କରିଚାଲିଛନ୍ତି ଏବଂ ଗାଡ଼ି 2 ଥର 3 ଥର ମଧ୍ୟ ଆକ୍ସିଡେଣ୍ଟ କରିକି ମୁଁ ରାସ୍ତାରେ ପଡ଼ିଛି। ସେ ଘଟଣା ମୁଁ ଲୋକଚନକୁ ଆଣିନି, ମୋତେ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଛି। କାରଣ ତାଙ୍କର ଯେଉଁ କମ୍ପାନୀ ଅଛି, ସେ କମ୍ପାନୀର ଗୁଣ୍ଡା ରାଜ ଚଲେଇବେ ଏବଂ ରାଜସ୍ୱ ଲୁଟିକି ଏଠୁ ଖାଇବେ। ତ ଏଇ ଘଟଣାର ଆଜି ପୁନରାବୃତ୍ତି କରିକି ଆମର ପିଲାମାନଙ୍କୁ ଧମକ ଚମକ ଦେଇକି ମରଣାତ୍ମକ ଆକ୍ରମଣ କରିବା ପାଇଁ ବାଧ୍ୟ କରିଛନ୍ତି। ପିଲାମାନେ ମଧ୍ୟ ଆଜି ଆସିନାହାନ୍ତି। ଆପଣ ଯେଉଁ କହିଲେ ସୌମ୍ୟରଞ୍ଜନ ସାହୁ ତାଙ୍କ ଯେଉଁ ସଂସ୍ଥା, ଆପଣ ବର୍ତ୍ତମାନକୁ ଯୌନ ଶୋଷଣ, ମାନସିକ ନିର୍ଯାତନା, ଏ ଯେଉଁ ଚାକିରି ନେଇଯିବା ଧମକ, ଏ ସମ୍ପର୍କରେ ଆଗରୁ କେବେ ଆଗରୁ ଆଜ୍ଞା ତାଙ୍କ ନାଁରେ ବ୍ୟକ୍ତିଗତ ସ୍ତରରେ ଓସେପାର ଡାଇରେକ୍ଟରଙ୍କୁ ଆମେ ଲେଖିକି ଦେଇଛୁ, ମେଲ୍ କରିଛୁ ଏବଂ ବିଭିନ୍ନ ସମୟରେ ଯେହେତୁ ଆମକୁ ସେ ଧମକଉଛନ୍ତି, ମୁଁ ଜଣେ ସାଧାରଣ ଭିଟି, ମୋର ମାତ୍ର ଦରମା ହେଉଛି 15,000 ଟଙ୍କା। ତେଣୁ ଆମେ ଆଜ୍ଞା ସରକାରଙ୍କ ଉଚ୍ଚ ସ୍ତରକୁ ଯାଇପାରୁନାହୁଁ। ଆମର ଯେଉଁ କଥାକୁ ଫାଇଲ ତଳେ ଦାବି ଦିଆଯାଉଛି ଏବଂ ମିଡ଼ିଆର ଆଜି କାର୍ଯ୍ୟକ୍ରମ ଏଇ ଯୋଗୁଁ ହେଲା ଯେହେତୁ ମୁଁ ମାଡ଼ ଖାଇଲି ଥାନା ଭିତରେ। ଆପଣ ଜାଣି ରଖନ୍ତୁ, ମୁଁ ଥାନାର ପ୍ରେଜେନ୍ସରେ ଯାଇଛି। ମୁଁ ଥାନାକୁ ଆସିଥିଲି ଯେହେତୁ ଆମର ସେଠି ବଚସା ହେଲା ଏବଂ ଗଣ୍ଡଗୋଳ ହେଲା। ସଂଘର ପିଲା ବହୁତ ଥିଲେ, କାର୍ଯ୍ୟକ୍ରମ ସେଠି ଆସି ଗାଡ଼ି ଚଢ଼େଇଲେ ଏବଂ ସେ ସୌମ୍ୟରଞ୍ଜନ ସାହୁ ଗାଡ଼ି ଚଢ଼େଇଲେ ଏବଂ ପିଲାମାନଙ୍କ ସହିତ ଗଣ୍ଡଗୋଳ ପାଟିତୁଣ୍ଡ ହେଲା। ମୁଁ ଆସିଥିଲି ଥାନାକୁ, ଯେହେତୁ ଆଇଏସ୍ ସାର୍ ଥିଲେ, କହିଲେ ଆପଣ ଯାଇକି ଥାନାରେ ବସନ୍ତୁ ଏବଂ ରିପୋର୍ଟ କରନ୍ତୁ କ'ଣ ଘଟଣା ହେଇଛି। ମୁଁ ଆସିକି ଯେଉଁ ଏସ୍ଆଇ ମ୍ୟାଡ଼ାମ୍ ସେଠି ବସିଛନ୍ତି, ତାଙ୍କୁ ସାଧା କାଗଜ ଖଣ୍ଡେ ଦିଅନ୍ତୁ ମ୍ୟାଡ଼ାମ୍, ଗୋଟେ ଏଫଆଇଆର୍ ଲେଖି। ମୁଁ ଜାଣିନି ସୌମ୍ୟରଞ୍ଜନ ସାହୁ ସେ ଚେୟାରରେ ବସିଛନ୍ତି। ହଠାତ୍ ଉଠିଲେ, ମୋତେ 3-4ଟା ମୁଥ ମାରିଲେ ମୋ ମୁହଁକୁ ଏବଂ ତାଙ୍କ ସହିତ ଗୋଟେ ଅମରେଶ ମହାପାତ୍ର ଜଣେ ଥିଲେ ଓସେପାର କାର୍ଯ୍ୟକ୍ରମ, ସେ ଗଭର୍ଣ୍ଣମେଣ୍ଟ ଲୋକ, ସେ ମଧ୍ୟ ଥାନାକୁ ଆସିଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ମୋ ତଣ୍ଟିକୁ ଚିପିକି ଧରିଲେ, ଆପଣ ସିସିଟିଭି ଫୁଟେଜ୍ ଦେଖିପାରିବେ ଏବଂ ମ୍ୟାଡ଼ାମଙ୍କ ହାତକୁ ମଧ୍ୟ ମୋଡ଼ିଛନ୍ତି। ଥାନା ଭିତରେ ଆଜ୍ଞା ମାରିଛନ୍ତି, ଥାନା ଭିତରେ ପୋଲିସ ମ୍ୟାଡ଼ାମଙ୍କର ସବ୍ ଇନ୍ସପେକ୍ଟର ମ୍ୟାଡ଼ାମଙ୍କ ହାତ ମଧ୍ୟ ମୋଡ଼ିଛନ୍ତି। ଆପଣ ତାଙ୍କ ପ୍ରତିକ୍ରିୟା ନେଇପାରିବେ। ସେ ମୋତେ ଚେଷ୍ଟା କରିଛନ୍ତି ବଞ୍ଚାଇବା ପାଇଁ। ମ୍ୟାଡ଼ାମ୍ ଥିଲେ, ବହୁତ ଚେଷ୍ଟା କରିଛନ୍ତି। ସିଏ ଯଦି ନଥିଲେ ଆଉ ଅନ୍ୟମାନେ ନଥିଲେ ମୋତେ ଚିପିକି ମୋତେ ମାରି ଦେଇଥାନ୍ତି ଥାନା ଭିତରେ ଏବଂ ମୋତେ ମାରିଲେ ଏବଂ ମୋ ଚଷମା ମାଗିଛନ୍ତି। ଆପଣ ଦେଖନ୍ତୁ, ମୋ ଆଖି ମଧ୍ୟ ଖଣ୍ଡିଆ ହେଇଛି। ଏଇଭଳିଆ ଗୁଣ୍ଡାରା ଜାଗା ଥାନା ଭିତରେ ଯିଏ ମାରିପାରୁଛି, ତ 15,000 ଚାକିରି କରୁଥିବ, କୋଉ ଭଳିଆ ମାନସିକ ନିର୍ଯାତନା ସେ 3 ବର୍ଷ 4 ବର୍ଷ ଦଉଥିବ। ତାଙ୍କୁ ଗିରଫ କରାଯାଉ ଆଜ୍ଞା, ତାଙ୍କର ସମସ୍ତ ପ୍ରମାଣ ଆମ ପାଖରେ ଅଛି। ତାକୁ ତୁରନ୍ତ ଗିରଫ କରାଯାଉ। ପ୍ରେଗନେନ୍ସି ଅବସ୍ଥାରେ ଜଣେ ମହିଳାକୁ ମଧ୍ୟ ସେ ଛୁଟି ଦଉନାହାନ୍ତି, ତାକୁ ଖଟଉଛନ୍ତି। ଇଭିନ୍ ମୋ ମିସେସ୍ ମଧ୍ୟ ଶିକାର ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆମର ଗୋଟେ 15% କନସଲ୍ଟିଂ ଫି ଦିଆଯାଏ ଯେଉଁ କମ୍ପାନୀ ମାନଙ୍କୁ। ତ ସିଏ କେବଳ ନୁହଁ, ପ୍ରତ୍ୟେକ କମ୍ପାନୀ 15% ପାଆନ୍ତି, 100 ଟଙ୍କାରେ 15 ଟଙ୍କା। ତ ସେଇଥିରେ ଅଧିକ କମ୍ ପାଉଛନ୍ତି। କିନ୍ତୁ ଭିଟି ଯେଉଁ ନିଯୁକ୍ତି କରୁଛନ୍ତି, ସେଥିରେ ପ୍ରବଳ ଦୁର୍ନୀତି କରୁଛନ୍ତି। ଯାହାକୁ ଆମେ ସଂଘ ତରଫରୁ ବିରୋଧ କରୁଛୁ। ଲକ୍ଷାଧିକ ଟଙ୍କା ହରିଲୁଟ୍ କରିକି ନେଉଛନ୍ତି। ସେ ଯେଉଁ ବିରୋଧର ଫଳ ଆଜି ମୋତେ ସେ ଥାନା ଭିତରେ ଦେଇଛନ୍ତି। ଆପଣ ମିଛ କହୁନାହାନ୍ତି।